ଆଜ୍ଞା ୟାଠୁ ବଳେ କି ଦୁଃଖର କଥା ଆଉ କିଛି ନାହିଁ ଯେ ଜଣେ ନେତ୍ରୀ ସେ ବାହାରେ ହେଇପାରନ୍ତି ପାର୍ଟିର ହେଇପାରନ୍ତି ଯାହା ହେଇପାରନ୍ତି କିନ୍ତୁ ଘରେ ଯେଉଁ ପ୍ରକାର ପୁଲିସ ପଶିକି ତାଙ୍କୁ ଜୋର ଜବରଦସ୍ତ ଉଠେଇ ନେଇଛି ଏବଂ ଘରେ ଆମର ସମସ୍ତେ ପ୍ରାୟ ପିଲାମାନେ ସମସ୍ତେ ଭୟଭୀତ ଆଉ ଅଞ୍ଚଳରେ ସମସ୍ତେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ସମସ୍ତେ ଅନୁଛନ୍ତି କାହିଁକି ଆସିଲେ ପୁଲିସ କ'ଣ ପାଇଁ ଉଠେଇକି ନେଲେ ଯଦି ସିଏ ତାଙ୍କୁ କ'ଣ କହିଥିଲେ କଳା ପତାକା ଦେଖେଇବେ କି କ'ଣ କରିବେ ସେଟା ଯଦି ସ୍ପଟ୍ ଉପରୁ ହେଇଥାନ୍ତା ତାହେଲେ ତାଙ୍କୁ ନେଇଥିଲେ ଭଲ ହେଇଥାନ୍ତା ଯେ ଘରେ ପଶିକିରି ଯେଉଁ ପ୍ରକାର ନେଲେ ସେମାନେ ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ନେଲେ এইটা ପାଇଁ ତ ଆମ ପରିବାର ସମସ୍ତେ ଭୟଭୀତ। ହଁ ପୁଲିସ ପ୍ରାୟ ରାତି 4ଟା ଖଣ୍ଡେ ହବ ପୁଲିସ ପ୍ରାୟ ତମ ଘର ଦାଣ୍ଡ ବାରି ଚାରିପଟ କଭର କରିଥିଲେ ଏବଂ ନେଲେ ତାପରେ ଦିଦି ବି ଯୁକ୍ତି କଲେ ତାଙ୍କ ସହିତ ବହୁତ ଯୁକ୍ତି କରିବା ସତ୍ତ୍ୱେ ସେମାନେ ତାଙ୍କୁ ଜୋର ଜବରଦସ୍ତି ନେଇଛନ୍ତି ଆଉ ହଁ ସେଥିପାଇଁ ତ ଆରେଷ୍ଟ କରାହେଇଛି। ବିଗତ ଦିନରେ ଯେଉଁ ପିପିଲିରେ ଯେଉଁ ବିଭିନ୍ନ ପ୍ରକାର ଦୁଷ୍କର୍ମ ମାନ ଘଟୁଛି ଏବଂ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି ନିରୁପମା ତାକୁ ବାରମ୍ବାର ପ୍ରତିବାଦ କରିଛନ୍ତି ପିପିଲିରେ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବାର ଥିଲା ଏବଂ ସେମାନେ କହିଥିଲେ ଯେ ଯେଉଁ ଏବେ ଆପଣ ଦେଖୁଛନ୍ତି ଯେଉଁ ଆମର ଆଡ଼ିସନାଲ ତହସିଲଦାର ଯେଉଁ ପ୍ରକାର କଲେ ଏହି କଥାକୁ ନେଇକରି ସେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ଚାହୁଁଥିଲେ ଏବଂ ଗଣତନ୍ତ୍ର ଉପାୟରେ ଏବଂ ସିଏ ତାକୁ କରେଇ ଦେଲେନି ଏବଂ ଘରୁ ଜୋର ଜବରଦସ୍ତି ତାଙ୍କୁ ଉଠେଇ ନେଲେ। ସରକାର ହେଲେ ଭୟଭୀତ ନୁହନ୍ତି ଆମର ଯେଉଁ ଡେଲାଙ୍ଗ ପିପିଲିର ପୁଲିସ ମଧ୍ୟ ସରକାରଙ୍କର ଦାସାନୁଦାସ ଭାବରେ କାର୍ଯ୍ୟ କରୁଛନ୍ତି ମାନେ କୌଣସି ପ୍ରକାର ପରିସ୍ଥିତିରେ ସେମାନେ ବୁଝିବା ପାଇଁ ଶୁଣିବା ପାଇଁ ନାରାଜ ସେମାନେ ଯାହା ସରକାର କହୁଛନ୍ତି ଯାହା ବିଧାୟକ କହୁଛନ୍ତି ତାଙ୍କରି କଥାରେ ପୁଲିସ ଅଛନ୍ତି ଏଇଠୁ ପ୍ରମାଣିତ ହେଲା ଏବଂ ଏଇଟା ସମାଜ ପାଇଁ ନା ପିପିଲି ପାଇଁ ଡେଲାଙ୍ଗ ପାଇଁ ନା ରାଜ୍ୟ ପାଇଁ କୌଣସି ପାଇଁ ଶୁଭଙ୍କର ନୁହଁ। ଦେଖନ୍ତୁ ମହିଳାଙ୍କୁ ଘରୁ ଉଠେଇବା କଥା ପୂର୍ବରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ଯେ ଆଜିକା ତାରିଖରେ ସରକାର ଜନସାଧାରଣଙ୍କ ପାଖରେ ଭୟଭୀତ ଅଛନ୍ତି କାହିଁକି ନା ସେ ସରକାରଙ୍କ ଇସାରାରେ ପୁଲିସ ଡେଲାଙ୍ଗ ପୁଲିସ ଆଜି ଗୁଣ୍ଡାରାଜ କରିଛି ଯେଉଁ କଥା ନ କରିବା ପାଇଁ ଚାକିରି ସମୟରେ ସେ ଶପଥ ପାଠ ନେଇଛି ଆଜି ସେଇ କାମ କରିଛି। ଜଣେ ମହିଳାଙ୍କୁ ରାତି 4ଟାରେ ତା ସ୍ୱାମୀ ପାଖରେ ଶୋଇଥିବା ସମୟରେ ନିଜେ ଆଇଆଇସି ତାଙ୍କ ଗୋଡ଼ ହାତ ଧରି ତାକୁ ଟାଣି ଟାଣି ନେବାଟା ଗୋଟେ ନିନ୍ଦନୀୟ ଘଟଣା ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଆଗରୁ କେବେ ଘଟି ନାହିଁ। ସେ ଜଣେ ନେତ୍ରୀ କଂଗ୍ରେସର ନେତ୍ରୀ ତେଣୁ ଏ ପ୍ରକାର ଯେଉଁ କରିଛନ୍ତି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସରକାରଙ୍କ ଇସାରାରେ କରିଛନ୍ତି ଏବଂ ସରକାର ଭୟଭୀତ ଅଛନ୍ତି। ଏହାକୁ ସରକାର ଯଦି ଏମିତି କରିକିରି ଯେ ନେତ୍ରୀ ଏବଂ ଯିଏ ସମାଜ ପାଇଁ କଥା କହିବ ଯେ ଗରିବଙ୍କ ପାଇଁ କଥା କହିବ ତାଙ୍କ ପାର୍ଟି ବନ୍ଦ କରିବା ପାଇଁ ଏମିତି ଆରେଷ୍ଟର ଧମକ ଦେଖେଇବେ ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ତାର ଭବିଷ୍ୟତରେ ପ୍ରତିବାଦ କରିବେ। ଆଉ ଗୋଟିଏ କ'ଣ ଲୋକ କହିଛି ମାନେ କଂଗ୍ରେସ ନେତ୍ରୀ କହିଛନ୍ତି ଯେ ଆମେ ବର୍ତ୍ତମାନ କଳା ପତାକା ଦେଖେଇବୁ ଯଦି ସରକାର ଏମିତି ତାଙ୍କ ଜିଦିରେ ରୁହନ୍ତି ଲୋକଙ୍କ ପ୍ରତି ଅନ୍ୟାୟ କରନ୍ତି କେଉଁ ପ୍ରକାର ଆଉ ହବ। ପିପିଲି ଡେଲାଙ୍ଗରେ 11 ମାସ ଭିତରେ 13ଟା ଗଣଦୁଷ୍କର୍ମ ରତନପୁରରେ ଗୋଟେ ପିଲାଟେ ମଲା ରାହାଜାନୀ ବଢ଼ିଛି ଉଜାଣିପଡ଼ା ଦରଡ଼ା ହଣାହାଣି ହେଉଛନ୍ତି ଆଉ କେତେ କ'ଣ ହବ। ସରକାର ଏସବୁ ଜାଣିଶୁଣି କରାଉଛନ୍ତି କାହିଁକିନା ସରକାର ଦେଖୁଛନ୍ତି ଏଇଭଳି କରି ମୁଁ ଏଠି ଚିଷ୍ଟିଯିବେ କେବେ ଚିଷ୍ଟିବେନି ଏଠି ବି ଏ କଥାକୁ ବିରୋଧ କରିବା ପାଇଁ ଲୋକ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି ସମାଜସେବୀ ଅଛନ୍ତି ଏବଂ ନିରୁପମା ପାତ୍ର ଭଳି ଆହୁରି ହଜାର ହଜାର ନିରୁପମା ପାତ୍ର ବାହାରି ଏ କଥାକୁ ବିରୋଧ କରିବେ ନିଶ୍ଚିତ ଭାବରେ ଭବିଷ୍ୟତରେ। ଆଜି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲା ଗସ୍ତ କରୁଛନ୍ତି କିନ୍ତୁ ଗଭୀର ଦୁଃଖର କଥା ମୁଖ୍ୟମନ୍ତ୍ରୀ ଗସ୍ତ ପରିପ୍ରେକ୍ଷୀରେ ଆଜି ମହିଳା କଂଗ୍ରେସ ସଭାନେତ୍ରୀ ପୁରୀ ଜିଲ୍ଲା ନିରୁପମା ପାତ୍ରଙ୍କୁ ଅଟକ ରଖାଯାଇଛି। ଏଥିରୁ ଜଣାପଡ଼ୁଛି ବର୍ତ୍ତମାନ ରାଜ୍ୟ ସରକାର ତାର ମୁଖ୍ୟମନ୍ତ୍ରୀ ହତାଶ ହୋଇଗଲେଣି ଲୋକ ଅନୁଭବ କରିସାରିଲେଣି ଏଠି ଆଜି ଶାସନ ନାହିଁ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଛାତ୍ର ଅସୁରକ୍ଷିତ ଯୁବକମାନଙ୍କ ପାଇଁ କାମ ନାହିଁ ଏଠି ମହିଳା ନିର୍ଯାତନା ଶିଶୁ ଅପହରଣ ବଢ଼ି ଚାଲିଛି। ଏ ରାଜ୍ୟ ସରକାର ଟୋଟାଲ ଗୋଟିଏ ଫେଲୁଅର ସରକାର କେନ୍ଦ୍ର ରାଜ୍ୟରେ ବହୁ ଆଶା କରି ଲୋକ ବିଜେପି ସରକାରକୁ ଶାସନକୁ ଆଣିଥିଲେ କିନ୍ତୁ ସେଠି ଆଜି ଦେଶ ଅସୁରକ୍ଷିତ ଛାତ୍ର ଅସୁରକ୍ଷିତ ଯୁବକ ଅସୁରକ୍ଷିତ ଏ ସରକାର ଯଦି ତାଙ୍କର ଆକ୍ରୋଶମୂଳକ ମନୋଭାବ ନ ଛାଡ଼ିବେ ଆଗାମୀ ଦିନରେ ପିପିଲି କଂଗ୍ରେସ ହେଉ ରାଜ୍ୟ କଂଗ୍ରେସ ହେଉ କଂଗ୍ରେସ ଦଳ ବିରାଟ ଆନ୍ଦୋଳନରେ ଗ୍ରହଣ କରିବ ଏ ସରକାରକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ।